ଯୋଗ ଦିଅନ୍ତୁ ନା କ'ଣ କହୁଛି ପାଳିକିଆ କଟା ହବ ସବୁ ଆଉ ଆଉ କେମିତିଆ କଟା ହେଲା ପଶୁନି ଏତେ ଖୋବିଲି ଯାଉନି ଏତେ ହାଁଜି ଶାସ୍ତ୍ର କହିଁକି ଆଉ କ'ଣ ଥିବ ମାଙ୍କଡ଼ ମାରିଲେ ଦୋଷ ନାହିଁ ଆରେ ଭାଇ ସେସବୁ ଦେଖିଲା ବେଳକୁ ଇଏ ବି ନାହିଁ ସେ ବି ନାହିଁ କିଏ ନାହିଁ ଇଏ ଟୋକା ନାହିଁ କି ସେ ଟୋକା ନାହିଁ ମୋତେ କହିଗଲା ଚାଲିଗଲା ନିଆଳି ମୁଁ ତାକୁ କହିଛି ପରେ କନିଆରି ଫୁଲ ମନ୍ଦାର ଫୁଲ ଆଣିଲେ ଗୁଠିଆ ମୋତେ କହିଲା ହଁ ବଡ଼ବା ମୁଁ ଆଉଛି କାହିଁକି କ'ଣ ଅରୁଆ ଖାଇବି କି ନା ଉଦିନା ଖାଇବି ବୋଲି ଯାହା ଯାହା ଖାଉଛି ଆରେ ତମକୁ କାଠି ଦେଇ ଆସୁନି ଅସୁନି କ'ଣ ମାରୁନ ଭାଇ ତମେ କଲ ଜଲ୍ଦି ଫୁଲ ମିଶାକିରି ମାରିଲେ ସବୁ ଭାଇ ତମେ ଗଲା ରଭାଇ କରିପାରିବ ଏଠି ଭୟ ମାଡ଼ ଖାଇବ ଆମେ କେମିତି ଖାଇଗଲା ପରେ ଆମେ ଯଦି କରିଦେବା ମୁଁ କାହା ଗୋଟେ ଦାୟିତ୍ୱ ଦେଇକି ପଳେଇବି ପଶିବି ନେଲୁ କିଛି ନାହିଁ ବାପା ଇଏ କ'ଣ ଛୋଟିଆ ତମେ ଦେଖୁନ ମଙ୍ଗଳିଆ ଯେଉଁଦିନ ଆଖି ବୁଝିବେ ସବୁ ଶସ୍ତା ବୁଡ଼ିଯିବ ସବୁ ସବୁ ବୁଡ଼ିଯିବ ମୁଁ କହିନି ଏ ରଭାଇ କ'ଣ ସଂସ୍ଥା କରିପାରିବ ଯେତେବେଳେ କହିବି ଏଇଠି ମାରିଦେବୁ ହେଲା ଯେତେବେଳେ ମାର୍କ ଛୁଆ ରହିଲେ ଦୁଃଖରେ ରହିବ ରହିବନି ଫସିବ ହାଉଲା ହେଲେ ଯିବ ହାଉଲେ ହାଉଲେ କାହିଁ ହାଉଲେ ଠିକ ନାହିଁ ଯେ ଛୁଆ ଲାଗିଲା ମାନେ ଖସିବ ଗଲେ ଧରିବନି ହଉ ବଠା ଧରିବ ରମେଶ ଆଜି ଘର ଚପରେ ଆଣିଥିଲୁ ତୋର କ'ଣ ତୋର ତୋ ବାପା ମୁଁ ତ ବୁଲୁଛି ତୋତେ କହୁଛି ଏଗାରଟା ସାଢେ ଏଗାରଟା ପାଇଁ ଫୁଲ ପାଇଁ ଇଏ ବୁଲି ବୁଲି ମୋତେ ଆକ୍ରାନ୍ତ ହେଇଛି ଆସିଲା ବେଳକୁ ଇଏ ଟୋକା ପଳେଇଲାନି ନିଆଳି ଇଏ ଟୋକା ଆସିକିରି ମୋତେ ଖାଇବାକୁନି କ'ଣ ଖାଇବି ଅରୁଆ ଖାଇବି ନା କ'ଣ କହିଲି ତୁ ଯାହା ଖାଉଛୁ ଯାହା କିନ୍ତୁ କନିଆରି ଫୁଲ ମନ୍ଦାର ଫୁଲ ଦୁଇଟା ଆଣିଲେ ଗୁଠିବା ନା ହଉ ମୁଁ ତାହେଲେ ଖାଇକିରି ଆଉଛି ବାପା ଆଉ ଚିରି ଛୁ ଆଉ ନାହିଁ ଛୋଟ ଦଶ ଟଙ୍କା ହଉନି ବା ଦେଖାଯାଉଛି ହଉନି ଜାଣିଥିବ ବାହାରକୁ ବହି ହେଇନି